ଶନିବାର ଦିନ କେଉଁ କାମ କରିବା ଶୁଭ ଓ କେଉଁ କାମ କରିବା ଅଶୁଭ, ଆସନ୍ତୁ ଜାଣିବା। ଶନିବାର ଦିନ ଲୁଣ କିଣିବା ଅଶୁଭ, କାରଣ ଏହା କରିବା ଦ୍ୱାରା କରଜ ବୃଦ୍ଧି ହୁଏ। ଶନିବାର ଦିନ କଳା କପଡ଼ା ଦାନ କରିବା ଶୁଭ, କିନ୍ତୁ କଳା କପଡ଼ା ଶନିବାର ଦିନ କିଣିବା ଅଶୁଭ। ଶନିବାର ଦିନ କୌଣସି ଝିଅକୁ ତାଙ୍କ ଶ୍ୱଶୁର ଘରକୁ ପଠେଇବା ଅଶୁଭ, କାରଣ ଏହା କରିବା ଦ୍ୱାରା ଝିଅଙ୍କର କ୍ଷତି ହୁଏ। ଶନିବାର ଦିନ ସୋରିଷ ତେଲ ଘରକୁ ଆଣିବା ଅଶୁଭ, କାରଣ ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଅର୍ଥ ଅଭାବ ଘଟିପାରେ। ଶନିବାର ଦିନ ଚୂଳ, ଦାଢ଼ି ଏବଂ ନଖ କାଟିବା ଭଲ ନୁହେଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କୁ ଶନିଦେବଙ୍କ କୁଦୃଷ୍ଟିର ସାମ୍ନା କରିବାକୁ ପଡ଼ିଥାଏ। ଶନିବାର ଦିନ କଳା ତିଳ, କଳା ରାଶି ଦାନ କରିବା ଶୁଭ ହୋଇଥାଏ, କିନ୍ତୁ ଏହି ଜିନିଷ ଶନିବାର ଦିନ କିଣିବା ଶୁଭ ନୁହେଁ, ତେଣୁ ଏହାକୁ ତା ପୂର୍ବଦିନ କିଣିବା ଉଚିତ।